ଜୟ ଜଗନ୍ନାଥ ଦିନସେ ଭଲ ଥାଆନ୍ତୁ ସମସ୍ତେ। ଆଉ ଏକ ଫେସ୍ ଭିଡ଼ିଓରେ ଆପଣମାନଙ୍କୁ ୱେଲକମ୍। ବର୍ଷା ପାଗକୁ ଆଉ ଏଇ ବର୍ଷା ପାଗରେ ଖାସି ଗଡ଼ୁଆ ସରୁଆ ଖାଇବାଟା ଯେତିକି ଟେଷ୍ଟ ସେତିକି ଭଲ। ଆଉ ସରୁଆଟା ଦେହ ପାଇଁ ବଢ଼ିଆ ହିତକାରକ। ଆଉ ଥଣ୍ଡା ପାଗ ଆଉ ଶୀତଦିନିଆ ଏଇ ଦୁଇଟା ଜିନିଷରେ ଆପଣମାନେ ଖାସି ଗଡ଼ୁ ସରୁଆ ଖାଇବେ, ବହୁତ ଟେଷ୍ଟ, ଦେହକୁ ଭଲ, ବହୁତ ଗରମ ରଖିବ। ତେଣୁକରି ଆଜିର ଆଇଟମ୍ଟା ହେଉଛି ଖାସି ଗଡ଼ୁ ସରୁଆ। ତେଣୁ କରିକି ଖାସି ଗଡ଼ୁ ସରୁଆ ଭାତ ଆଉ ଡାଲି, ଇଏ ହେଉଛି ଆମର ବଡ଼ି ଚୁରା। ଓ ଫାଷ୍ଟ ବାଇଟ୍ ନେଇକି ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଉ ଦୟାକରିକି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ନିହାତି କରିବେ। ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖି ଜଣେଇବେ, ବହୁତ ବଢ଼ିଆ ହେଉଛି। ଏତିକିରେ ଫାଷ୍ଟ ବ୍ଲକ୍ ଷ୍ଟାର୍ଟ କରୁଛି।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣେଇବେ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଏତିକି ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ ବାଏ।